ତ୍ରିସ୍ତରୀୟ ପଞ୍ଚାୟତରାଜରେ ନିୟୋଜିତ ଥିବା ସମସ୍ତ କର୍ମକର୍ତ୍ତା, ଡିଆର୍ଏସ୍ ପିଓ, ପଞ୍ଚାୟତ ପ୍ରତିନିଧି, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ଏଇ ଯେଉଁ ଚାରିଟି ଯୋଜନା ମାଧ୍ୟମ ମଧ୍ୟରେ ସେଥିରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଯେମିତି ସଭାର ଯେ ଏହି ଆମର ଚାରିଟି ସ୍କିମ୍ ନିଆଯାଇଛି, ପ୍ରଥମ ଦ୍ୱିତୀୟଟି ହେଉଛି ଆପଣଙ୍କର ICTS ମମତା ବା ଯେଉଁଟାକି CDPO ମ୍ୟାଡ଼ାମଙ୍କ ଦ୍ୱାରା ପରିଚାଳିତ ହେଉଛି, ସେହି ଯୋଜନାର ଦୁଇଟି ବିଭାଗ ଯେଉଁଟାକି ରହୁଛି ICTS, ଆଉ ଗୋଟେ ହେଉଛି ମମତା। ଅନ୍ୟ ଯୋଜନାଟି ହେଉଛି ଫିଟିଂ ଫାଇନାନ୍ସ ଗ୍ରାଣ୍ଟ ବା ଏଠି ଅନୁଷ୍ଠିତ କରାଯାଇଛି ବିଗତ ଆର୍ଥିକ ବର୍ଷ ଚାରୋଟି ଅନୁଷ୍ଠିତ ହେଇଯାଇଛି।